ଦେଶୀ ମଦ କାରବାରରୁ ଶହ ଶହ କୋଟି ଏବଂ ଏହି ଶହ ଶହ କୋଟିର ଯେଉଁ ସାମ୍ରାଜ୍ୟ କରିଛନ୍ତି ସାହୁ ପରିବାର, ତା ପଛରେ ପ୍ରୋତ୍ସାହନ କାହାର? ଏବେ ସନ୍ଦେହ ଘେରରେ ବିଜେଡ଼ିର ମନ୍ତ୍ରୀମାନେ, ସେ ମନ୍ତ୍ରୀ ଟୁକୁନି ସାହୁ ହୁଅନ୍ତୁ, ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ ଏବଂ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ତା ସହିତ ଏବେର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଏବଂ ମୁଁ ଅଛି ଗ୍ରାଉଣ୍ଡରେ ବଲାଙ୍ଗୀରରେ ସୁଦପଡ଼ାରେ। ଏବଂ ଆପଣ ଦେଖନ୍ତୁ ସୁଦପଡ଼ାତୀତ ଧୀରଜ ସାହୁଙ୍କର ଦେଶୀ ମଦଭାଟି ଅଫିସରେ ଚାଲିଛି ରେଡ୍। ଏଇଠୁ ହିଁ 200 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା। ଦେଖନ୍ତୁ କେତେ ଗାଡ଼ି ଲାଗିଛି, ଇଏ ସବୁ ଆଇଟି ଅଧିକାରୀ, ଇନକମ୍ ଟାକ୍ସ ଅଧିକାରୀମାନଙ୍କର ଇଏ ଗାଡ଼ି, ଏବଂ ସେମାନେ ଆସି ପହଞ୍ଚିଛନ୍ତି। ଗତକାଲି ଗୋଟେ ଲକର୍ର କଥା ଆସୁଥିଲା, ଏ ଲକର୍ ଏଇଠୁ ଜବତ ହୋଇଥିଲା, ଏବଂ ଏଇଠୁ ହିଁ ଶହ ଶହ କୋଟି ଟଙ୍କା ସାମ୍ନାକୁ ଆସିଛି, ଯାହାକୁ ନେଇକି ଜାତୀୟ ସ୍ତରରେ ଚର୍ଚ୍ଚା, ଦିଲ୍ଲୀରେ ହଲଚଲ, ମୋଦି ପୋଷ୍ଟ କରିଛନ୍ତି ତାକୁ ନେଇକି, ଏବଂ ଯିଏ ଅଛନ୍ତି ଇଏ ଗ୍ୟାରେଣ୍ଟି ମୋଦିଙ୍କର ଏ ଟଙ୍କା ଫେରିବ ଲୋକଙ୍କ ପାଖକୁ। ଏବଂ ଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସୁଦପଡ଼ା ସ୍ଥିତ ସେଇ ଅଫିସ ଯେଉଁଠି ରେଡ୍ ଚାଲିଛି, ଏବଂ ଏତେ ସଂଖ୍ୟାରେ ଗାଡ଼ି ଲାଗିଛି, ଆଇଟି ଅଧିକାରୀମାନେ ଅଛନ୍ତି, ଅବକାରୀ ବିଭାଗର ଅଫିସରମାନେ ଅଛନ୍ତି, ଏଠି ରେଡ୍ ଚାଲିଛି। ଏବଂ ଧୀରଜ ସାହୁ, ଧୀରଜ ସାହୁ କିଏ? ଧୀରଜ ସାହୁ ହେଉଛନ୍ତି ଝାଡ଼ଖଣ୍ଡର କଂଗ୍ରେସର ରାଜ୍ୟସଭା ସଦସ୍ୟ। ଧୀରଜ ସାହୁ ଏବଂ ଦୀପକ ସାହୁ ଟିଟିଲାଗଡ଼ର, କାଲି ଯାହା ଏକ୍ସକ୍ଲୁସିଭ୍ ମୁଁ ଦେଖାଇଥିଲି, ତାଙ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହୁଛି ସେ ଦ୍ୱନ୍ଦ୍ୱ ମୁଁ କ୍ଲିୟର କରୁଛି। ଧୀରଜ ସାହୁଙ୍କର ବାପା ହେଉଛନ୍ତି ବଲଦେବ ସାହୁ, ଯିଏ ଓଡ଼ିଶା ଆସିଥିଲେ ଝାଡ଼ଖଣ୍ଡରୁ, ଏବଂ ଏଠି ମଦ ବେପାର କରୁଥିଲେ, ଏବଂ ବଲଦେବ ସାହୁଙ୍କ ପାଖରେ କାମ କରୁଥିଲେ ମୁନ୍ସି ଭାବରେ ଦୀପକ ସାହୁଙ୍କ ଜେଜେବାପା। ଏଇ ଦୁଇ ପରିବାରର ଏଇଆ ସମ୍ପର୍କ, ଏବଂ ଏଇ ଦୁଇ ପରିବାର ଏବେ ମଦ ବେପାର ପୁରା ପଶ୍ଚିମ ଓଡ଼ିଶାକୁ କବ୍ଜା କରିଛନ୍ତି। ଯେଉଁ ଜିଲ୍ଲା କୁହନ୍ତୁ ପଶ୍ଚିମ ଓଡ଼ିଶାରେ, ସବୁଠି ଆଙ୍କର ଦେଶୀ ମଦଭାଟି ଏବଂ ଫରେନ୍ ଲିକର ସପ୍। ଯେଉଁ କଥା ଆସୁଛି, ଯେଉଁ ସାଂଘାତିକ ଅଭିଯୋଗ ଆସୁଛି ଯେ ଏ ଦେଶୀ ମଦ ଏବଂ ଫରେନ୍ ଲିକର ଯେତେବେଳେ ଇଲେକ୍ସନ୍ ଆସେ ଏଇ ଫାର୍ମ ଏଇ ଭାଟିରୁ ଆସିକି ବଣ୍ଟାଯାଏ, ଖାଲି ସେତିକି ନୁହଁ, ଟୁକୁନି ସାହୁ ଏବେ ସନ୍ଦେହ ଘରରେ, ମନ୍ତ୍ରୀ ଟିଟିଲାଗଡ଼ର ବିଧାୟିକା, ଏଇଥିପାଇଁ ସ୍କୋର୍ପିଓ ଗାଡ଼ିକୁ ନେଇକି ଯାହା ଗତକାଲି ଅର୍ଗସ୍ ଖୁଲାସା କରିଥିଲା, ଏବଂ ସେଠି ସାଂଘାତିକ ଅଭିଯୋଗ ଆସୁଛି ଟୁକୁନି ସାହୁ, ମ୍ୟାଡ଼ାମ୍ ଟୁକୁନି ସାହୁଙ୍କୁ ଧରିକି ସେଠି ଯେଉଁଭଳି ଭାବରେ ସେଠି ହେଉଛି, ଯେଉଁ ଜମି ଅଧିକାର ହେଉଛି, ଜମି ଜବରଦଖଲ କରିଛନ୍ତି ଦୀପକ ସାହୁ ସରକାରୀ ଜମିକୁ, ଏ ସାଂଘାତିକ ଅଭିଯୋଗ ଆସୁଛି। ଏବଂ ଯେହେତୁ ଟୁକୁନି ସାହୁ ମ୍ୟାଡ଼ାମ୍ ଚୁପ୍ ଅଛନ୍ତି, ତ ସନ୍ଦେହ ବଢ଼ିବାର ଲାଗିଛି, ଏବଂ ଏ ସନ୍ଦେହ ଘେରରେ ସୁଶାନ୍ତ ସିଂ ଆସୁଛନ୍ତି, ରାଜେନ୍ଦ୍ର ଢୋଲକି ଆସୁଛନ୍ତି, ନିରଞ୍ଜନ ପୂଜାରୀ ଆସୁଛନ୍ତି, ପ୍ରଦୀପ ଅମାତ ଆସୁଛନ୍ତି, ଏବଂ ଅର୍ଗସ୍ ଏହାର ଖୁଲାସା କରିଥିଲା, ଏବଂ ଲୋକାଲ ଏରିଆ ଭିତରେ କେମିତି ଦେଶୀବାଦୀ ଚଲାଉଥିଲେ ଦୀପକ ସାହୁ ତାହା ବି ଏବେ ପ୍ରଶ୍ନ ଘେରରେ। ମୁଁ ଅଛି ବଲାଙ୍ଗୀରର ସୁଦପଡ଼ାରେ, ବଲାଙ୍ଗୀର ଟିଟିଲାଗଡ଼ର ଟିକିନିକି ଖବର ଆପଣଙ୍କ ସାମ୍ନାକୁ ଆଣିବି, ଏକ୍ସକ୍ଲୁସିଭ୍ ସହିତ, ଖୁଲାସା ସହିତ, ବଡ଼ ଖବର ଆପଣଙ୍କ ସାମ୍ନାକୁ ଆଣିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।